ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନର ଏକ ଅତ୍ୟନ୍ତ ମୂଲ୍ୟବାନ ଏବଂ ମାର୍ମିକ ଭିଡ଼ିଓ ମାଧ୍ୟମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଦ୍ରାର ଯେଭଳି ଦୁଇଟି ପାର୍ଶ୍ୱ ଥାଏ, ସେଭଳି ଭାବରେ ସ୍ୱାମୀ ସ୍ତ୍ରୀ ଏ ସଂସାରର ଦୁଇଟି ଅଭିନ୍ନ ଅଙ୍ଗ, ଉଭୟ ଉଭୟଙ୍କର ପରିପୂରକ। କିନ୍ତୁ ଏମିତି କିଛି ଛୋଟ ଛୋଟ କଥା ଅଛି ଯାହାକି ବୈବାହିକ ଲୋକ, ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ଅଛନ୍ତି, ସେଇମାନଙ୍କୁ ଜାଣିବା ନିହାତି ଦରକାର। ଏବଂ ସେହି ଛୋଟ ଛୋଟ କଥା ନ ଜାଣି ଆଜି ଏସବୁ ଅସୁବିଧା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସମ୍ପର୍କ, ଫାଟ ସୃଷ୍ଟି ହେଉଛି। ଆଜ୍ଞା ମନେ ରଖିଥାନ୍ତୁ, ସ୍ତ୍ରୀକୁ ସ୍ୱାମୀର ବାମାଙ୍ଗୀ ବୋଲି କୁହାଯାଏ। ତେଣୁ ସବୁବେଳେ ମନେ ରଖିଥିବେ, ସ୍ୱାମୀର ବାମ ପଟରେ ସବୁବେଳେ ସ୍ତ୍ରୀ ଶୋଇବା ଦରକାର। ଆଉ ଏବଂ ମନେ ରଖିଥାନ୍ତୁ, ଏ କଥାକୁ କିଛି ଲୋକ ଜାଣନ୍ତି ଏବଂ କିଛି ଲୋକ ଜାଣିନଥାନ୍ତି। ଦୁଇଟି ତକିଆ କେବେ ହେଲେ କରିବେ ନାହିଁ। ମନେ ରଖିଥାନ୍ତୁ, ଗୋଟିଏ ତକିଆ କରିବେ ଲମ୍ବା କରିକି, ସେଇ ଗୋଟିଏ ତକିଆରେ ହିଁ ସ୍ୱାମୀ ସ୍ତ୍ରୀ ଶୋଇବେ। ଆଉ ମନେ ରଖିଥାନ୍ତୁ, ପ୍ରତ୍ୟେକ ଦିନ ରାତିରେ ଶୋଇବା ବେଳେ ସ୍ତ୍ରୀକୁ ଏ ଗୋଟିଏ କଥା ନିଶ୍ଚିନ୍ତ ରୂପେ କହିବେ। ଏବଂ ଯେଉଁମାନେ ଏ କଥା ନ କହିଛନ୍ତି, ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି। କେଉଁ କଥା ଆଜ୍ଞା? ଧ୍ୟାନ ଦେଇକି ଶୁଣନ୍ତୁ ନା। ଗୋଟେ ଘରର ନାରୀ ଯେତେବେଳେ ସୁଖରେ ଥାଏ, ଯେତେବେଳେ ଶାନ୍ତିରେ ଥାଏ, ସେ ଘରେ ସବୁ ଦେବାଦେବୀଙ୍କର ଶୁଭ ଦୃଷ୍ଟି ଥାଏ। ସେ ଘରକୁ କେବେ ହେଲେ ଦରିଦ୍ରତା ପ୍ରବେଶ କରିପାରେ ନାହିଁ। ମାତା ଲକ୍ଷ୍ମୀ ସ୍ୱୟଂ ବାସ କରନ୍ତି, କେବେ ହେଲେ ସେ ଘରୁ ଯାଆନ୍ତି ନାହିଁ। ନିଜ ବାପା ମା, ନିଜ ପରିବାରକୁ ଛାଡ଼ି ଆପଣଙ୍କ ଭରସାରେ ଆସିଛି। ଦିନକ ଯାକର ଯାହା ବି ତାଙ୍କର ମନାନ୍ତର ହେଇଥାଉ ଆପଣଙ୍କ ସହିତ, ଯେମିତି ବି ହେଇଥାଉ, ରାତିରେ ଶୋଇଲା ବେଳେ କହିବେ, ସବୁବେଳେ ମୁଁ ତୁମ ସାଥିରେ ଅଛି। ଏବଂ ଆଉ ଗୋଟେ କଥା ମନେ ରଖିବେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ତ୍ରୀଙ୍କର ଯେଉଁ କରପତ୍ର, ତାଙ୍କର ହାତ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ସେ ହାତ ଦୁଇଟିକୁ ଧରି ଯାହା ବି ତୁମ ମନରେ ଅଛି, ଯାହା ତୁମେ ଧନ ପାଇବା ପାଇଁ ଚାହୁଁଛ ଏବଂ ଯାହା ତୁମ ପାଖରେ ଅଛି, ସେଇଥିପାଇଁ ମାତା ଲକ୍ଷ୍ମୀଙ୍କୁ ତୁମେ ନିଶ୍ଚିନ୍ତ ରୂପରେ ଧନ୍ୟବାଦ ଜଣାଇବ କି ମା ଦେଖ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ କୌଣସି ନା କୌଣସି ଲୋକଙ୍କର ଖରାପ ହେଉଛି, କିଛି ନା କିଛି ଲୋକ ଏ ସଂସାରରୁ ଚାଲି ଯାଉଛନ୍ତି, କିନ୍ତୁ ମୋର ସୌଭାଗ୍ୟ ଯେ ମୁଁ ଭଲରେ ଅଛି ଏବଂ ମୋ ପାଖରେ ସମସ୍ତେ ସୁଖରେ ଅଛନ୍ତି, ସମସ୍ତେ ଶାନ୍ତିରେ ଅଛନ୍ତି। ମୋ ବାପା ମା, ସ୍ତ୍ରୀ, ମୋ ଭାଇ ଭଉଣୀ ସମସ୍ତେ ଭଲରେ ଅଛନ୍ତି। ଏଭଳି ତାଙ୍କୁ ଭଲରେ ରଖିଥା। ଏବଂ ଗୋଟେ ଛୋଟ ଛୁଆ ଯେମିତି ନିଜ ମାଆକୁ ମାଗେ ଅଳି କରି, ସେଇଭଳି ଭାବରେ ମାତା ଲକ୍ଷ୍ମୀକୁ ଆପଣ ଅଳି କରି ମାଗିବେ ଏବଂ ସବୁବେଳେ ସ୍ତ୍ରୀକୁ ସମ୍ମାନ ଦେବେ, ସବୁବେଳେ ସୁଖରେ ରଖିବେ। ଏ ଛୋଟ ଛୋଟ କଥା କିଛିକୁ ପୁରା ଧ୍ୟାନ ଦେଇ, ଆଉ ଯେତେବେଳେ କିଛି ନା କିଛି ସେ ଅଳ୍ପ କିଛି ମାନେ ଜିନିଷ ହେଇଥାଉ, ଅଳ୍ପ ଟଙ୍କାର ଜିନିଷ ହେଉଥାଉ ନା କାହିଁକି, ସପ୍ତାହରେ 2 ସପ୍ତାହରେ କିଛି ତାଙ୍କୁ ଖୁସି କଲା ଭଳି କିଛି ଜିନିଷ ଆଣୁଥିବେ। ଆଉ ମନେ ରଖିଥାନ୍ତୁ, ଯେତେ ଦୂରକୁ ମଧ୍ୟ ଯାଇଥିବେ, ଘରକୁ ଆସିଲା ବେଳେ କିଛି ଭଲ ଜିନିଷ ଆଣନ୍ତୁ। ଏବଂ ନିଜର ଯେଉଁ ପୁରୁଣା ସ୍ମୃତି ଅଛି, ନିଜର ଭଲ ପାଇବା, ତାକୁ ବି ଟିକେ ଟିକେ ମାନେ ନିଜ ସ୍ତ୍ରୀ ପାଖରେ କୁହନ୍ତୁ। ମାନେ ତୁମ ସ୍ତ୍ରୀ ସହିତ ଯେଉଁ ଆଗରୁ ଯେଉଁ ଭଲ ପାଇବାର ମୁହୂର୍ତ୍ତ, ତାକୁ କିଛି ସେୟାର କରନ୍ତୁ। ଆଉ ଗୋଟେ କଥା, ସବୁବେଳେ ଯଦି ଭୁଲ ହେଇଯାଇଥାଏ, ତାହେଲେ ମନେ ରଖିଥାନ୍ତୁ ଆଜ୍ଞା, ସେ ଭୁଲ ହେଇଗଲା ମାନେ ସ୍ତ୍ରୀକୁ କିଛି ଲୋକ ଅଛନ୍ତି ସମସ୍ତଙ୍କ ଆଗରେ ଗାଳି ଗୁଲଜ କରନ୍ତି। କେବେ ଆଜ୍ଞା ଗାଳି ଗୁଲଜ କରନ୍ତୁ ନାହିଁ, ବହୁତ ମୂଲ୍ୟବାନ କଥା। କାରଣ ମନେ ରଖିଥାନ୍ତୁ ଆଜ୍ଞା, କ'ଣ ପାଇଁ ଗାଳି ଗୁଲଜ କରିବା ଦ୍ୱାରା ସେ କାମଟା ଯେଉଁ ଖରାପ ହେଇଯାଇଛି ସେ ତ ଆଉ ଫେରି ଆସିବନି ନା, କିନ୍ତୁ ତୁମ ସମ୍ପର୍କରେ ଫାଟ ସୃଷ୍ଟି ହେବ। ତୁମେ ଯଦି ତାକୁ ସହିବ, ଯଦି ସହିବାର ଗୁଣଟା ତୁମ ଭିତରେ ଅଛି, ଥରେ ଯଦି ସହିକି କ୍ଷମା କରିଦେବ, ଦେଖିବ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେମିତି ହେଲେ ତୁମକୁ ଆଉ ଦୋଷ ଦେବେ ନାହିଁ, କେବେ ବି ଆଉ ଝଗଡ଼ା ହେବ ନାହିଁ। ଏ କଥାକୁ ମନେ ରଖନ୍ତୁ, ନିଶ୍ଚିନ୍ତ ରୂପେ କାମରେ ଆପ୍ଲାଏ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ସକ୍ସେସ୍ ହେବେ। ରଞ୍ଜିତ ଭାଇ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ ଏବଂ ଏହା ବହୁତ ମାର୍ମିକ ଭିଡ଼ିଓ। ପାର୍ଟ 2 ଚାହୁଁଥିଲେ ନିଶ୍ଚିନ୍ତ ରୂପେ ଆପଣଙ୍କ ଯେଉଁ ମତାମତଟାକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମର ନିଶ୍ଚିନ୍ତ ରୂପେ ଆମର ପ୍ରଚେଷ୍ଟା ରହିବ, ଆମ ଟିମ୍ ମାନଙ୍କର ପ୍ରଚେଷ୍ଟା ରହିବ ଏଭଳି ନୂଆ ନୂଆ ମାର୍ମିକ ଭିଡ଼ିଓକୁ ଆପଣଙ୍କ ପାଖକୁ ଆଣିବା ପାଇଁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯତ୍ନ ନେଉଥାନ୍ତୁ ନିଜର ଆଜ୍ଞା। ଜୟ ଜଗନ୍ନାଥ।